ସରକାରଙ୍କ ବିରୋଧରେ ସରକାରୀ ଦଳର ବିଧାୟକ ବିଧାନସଭାରେ ଉତ୍କ୍ଷିପ୍ତ ହେଲେ ବିଜେଡି ବିଧାୟକ ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ ସୌମ୍ୟ ଓ ଭାଗିରଥୀ ସୌମ୍ୟ କହିଲେ ସରକାରୀ ଅଧିକାରୀ ଦେଉଛନ୍ତି ଭୁଲ ତଥ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନି ତା ମାନେ ମୁଁ ମିଛ କହୁଛି ଜଳ ସଂରକ୍ଷଣ ବିଫଳତାର ବି ଖୋଲି ଦେଇଛନ୍ତି ପୋଲ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଭାଗିରଥୀ ସେଠି କଲେ କଟାକ୍ଷ ଏଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ ଲେଖିକି ଦେଲୁ ଇଏ ଦେଲୁ ତେଣୁ ଏଇଟା କହିବା ଯେ ଗାଲକୁ ଚପଡ଼ ମାରିବା ସେ ଆଉ ବିଧାନସଭାରେ ସରକାରଙ୍କୁ ଅଡୁଆରେ ପକାଇଛନ୍ତି ସରକାରୀ ଦଳର ବିଧାୟକ ଶୂନ୍ୟକାଳରେ ସରକାରୀ ଅଧିକାରୀଙ୍କ ଉପରେ ଉତ୍କ୍ଷିପ୍ତ ହୋଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିବୃତ୍ତି ରଖି ସୌମ୍ୟ କହିଛନ୍ତି ବିଧାନସଭାରେ ସତ କିଏ କହୁଛି ପ୍ରଶ୍ନକର୍ତ୍ତା ନା ସରକାରୀ ଅଧିକାରୀ ରାଜ୍ୟରେ ମଦ୍ୟପାନ କରୁଥିବା ମହିଳାଙ୍କ ସଂଖ୍ୟା ବଢ଼ୁଥିବା ନେଇ ସୌମ୍ୟଙ୍କ ପ୍ରଶ୍ନରେ ସରକାରୀ ଅଧିକାରୀ ରଖିଥିବା ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାରୀ ଅଧିକାରୀମାନେ ଭୁଲ ଏବଂ ଭିନ୍ନ ଭିନ୍ନ ତଥ୍ୟ ଦେଇ ବିଧାୟକମାନଙ୍କୁ ମିଛୁଆ ସଜେଇ ନ ଦିଅନ୍ତୁ ମିଛୁଆ ହୋଇ ଆମେ ବିଧାନସଭାରେ ରହିବୁ କାହିଁକି ବୋଲି କହିଛନ୍ତି ସୌମ୍ୟ ସେହିପରି ଜଳ ସଂରକ୍ଷଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୌମ୍ୟ କହିଛନ୍ତି ମହାନଦୀ ନେଇ ଆମେ ଛତିଶଗଡ଼ ନାଁରେ ଅଭିଯୋଗ କରୁଛୁ କିନ୍ତୁ ମହାନଦୀ ଏବଂ ଅନ୍ୟ ନଦୀଗୁଡ଼ିକର ଜଳକୁ ସଂରକ୍ଷଣ କରାଯାଉନାହିଁ ମୁଁ ଗୋଟିଏ ପ୍ରଶ୍ନ ଉଠାଇଥିଲି ଯେ ଓଡ଼ିଶାରେ ମଦ୍ୟପାନ ହାର ବଢ଼ୁଛି ଅପେକ୍ଷାକୃତ ଭାବରେ ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନାହିଁ ତା ମାନେ ମୁଁ ମିଛ କହୁଛି ମୁଁ ସେଭଳି କୌଣସି ତଥ୍ୟ ଭ୍ରମାତ୍ମକ ତଥ୍ୟ ଦେଇନାହିଁ ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ ତଥ୍ୟ ସଂଗ୍ରହ ଚାଲିଛି ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି ତ ମୁଁ ତ ଏତିକି ତଥ୍ୟ ଦେଇଥିଲି ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ ମୁଁ ଅହଙ୍କାର ଟିକେ ବଢ଼ିଯାଇଛି ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ ଗଣତନ୍ତ୍ର ବିପଦରେ ପଡ଼ିବ ନା ନା ମୁଁ ତ ଫିଲ୍ କରୁନି ଅଫିସର ଯାହା ଆମେ ଯାହା କହୁଛୁ ଅଫିସର ସବୁ କଥା ଆମର ଶୁଣୁଛନ୍ତି ସିଏ ଜାଣିବେ ନା ମୁଁ ତାଙ୍କୁ ପଚାରିବେ ନା ମୋତେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଡାକ୍ତର ଅଭାବ ଅନ୍ୟାନ୍ୟ କଥା ବିଷୟଟା ପ୍ରସଙ୍ଗ ଉଠାଇଲେ ବାସ୍ତବରେ ଡାକ୍ତର ତ ଅଭାବ ଅଛନ୍ତି ରାଜ୍ୟରେ ଯାହା ଡାକ୍ତର ଆବଶ୍ୟକତା ଅଛି ଡାକ୍ତରଙ୍କର ଅଭାବ ଅଛି କିନ୍ତୁ ଡାକ୍ତରଙ୍କର ଅଭାବ ପୂରଣ ହେବା ପାଇଁ ଯାଉଛି ସେପଟେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକଳ ଚିତ୍ରର ପୋଲ ଖୋଲି ଦେଇଛନ୍ତି ବିଜେଡି ବିଧାୟକ ଭାଗିରଥୀ ସେଠୀ ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର ନାହାନ୍ତି ଫାର୍ମାସିଷ୍ଟ ନାହାନ୍ତି ପିଅନ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ସରକାରୀ ଅଧିକାରୀଙ୍କୁ କହିଲେ ସେମାନେ ଶୁଣୁନାହାନ୍ତି ଆଉ ଏନେଇ ମନ୍ତ୍ରୀଙ୍କୁ କହିବା ଯାହା ନିଜ ଗାଲରେ ଚାପୁଡ଼ା ମାରିବା ତାହା ବୋଲି କହିଛନ୍ତି ଭାଗିରଥୀ ସେଠୀ ପରୀକ୍ଷା ନିରୀକ୍ଷା କରିବାକୁ ହେଲେ ଆମକୁ କଟକ ଆସିବାକୁ ପଡ଼ୁଛି 120 କିଲୋମିଟର ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ସେଟାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ କାରଣ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ ଯନ୍ତ୍ରପାତି କିଣିବା ପାଇଁ DMO ଫଣ୍ଡରେ ପ୍ରଚୁର ପଇସା ଅଛି ମେଡିସିନ ସ୍ପେଶାଲିଷ୍ଟ ଜଣେ ହେଇଛି ତାଙ୍କୁ ଟ୍ରାନ୍ସଫର କରିଦେଲେ ଭଲ ଡକ୍ଟର ପ୍ରମୋଦ ବେହେରା ତାଙ୍କୁ କହିଲୁ ସେ ବର୍ତ୍ତମାନ 3 ବର୍ଷ 4 ଦିନ ହେଲା ସେ ଛୁଟିରେ ରହିଛନ୍ତି କିନ୍ତୁ ତାଙ୍କ ଟ୍ରାନ୍ସଫର ଅର୍ଡ଼ରଟିକୁ କ୍ୟାନସଲ କରୁନାହାନ୍ତି ସେଠି ମେଡିସିନ ସ୍ପେଶାଲିଷ୍ଟ ନାହାନ୍ତି ତେଣୁ ତାଙ୍କୁ ସେଠି ଅବସ୍ଥାପିତ କରିବା ପାଇଁ ଆମେ କହିଥିଲୁ ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ ଲେଖିକି ଦେଲୁ ଇଏ ଦେଲୁ ତେଣୁ ଏଇଟା କହିବା ଯେ ଆମେ ଗାଲକୁ ଚପଡ଼ ମାରିବା ସେ ଆଉ ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 4000ରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଛି ରାଜ୍ୟରେ PHC ଓ CSCରେ 1665 ଲ୍ୟାବ୍ ଟେକ୍ନିସିଆନ୍ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 711 ଜଣ ସେହିପରି 1423 ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି ସେହିପରି ମହାନଦୀରେ 7ଟି ବଡ଼ ବ୍ୟାରେଜ୍ ସହ 30ଟି ସ୍ଥାନରେ ନଦୀ ମଧ୍ୟରେ ଜଳାଶୟ କରିବାକୁ 2017ରୁ ଘୋଷଣା କରିଥିଲେ ରାଜ୍ୟ ସରକାର ହେଲେ ଘୋଷଣା ଘୋଷଣାରେ ହିଁ ରହିଯାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍